ରାତ୍ର ପାଇଲେ ମୁଁ ଜଗନ୍ନାଥଙ୍କୁ ଆଶ୍ରା କରେ, ରାମକୃଷ୍ଣଙ୍କୁ ଆଶ୍ରା କରେ। ଚାରିଟା ରାତ୍ରରୁ ଉଠି ସ୍ନାନ କରି ମହାପ୍ରଭୁଙ୍କୁ ପୂଜାପୂଜି କରିବି, ଚନ୍ଦନ ତିଳକ ଦେଇ ଜପ ତପ ଧ୍ୟାନ କରିବି। ତାପରେ ଜପ ତପ ରାମକୃଷ୍ଣ ନାମ ଜପ କରିବି, ଜପ କରି ପ୍ରାୟ 2-3 ଘଣ୍ଟା ସମୟର 7ଟା ବେଳକୁ ମନ୍ଦିରକୁ ଯିବି। ମନ୍ଦିରରେ ଜପ ଟପ 9-10 ପର୍ଯ୍ୟନ୍ତ କରିବି, କରି ସେଠି ଘରକୁ ଆସିବି। ଆସିଲା ପରେ ଧ୍ୟାନ ଭାଗବତ ପୁରାଣ ଗୀତା ପାଠ କରିବି। ତାପରେ କୃଷ୍ଣ ବିଲବାଡ଼ କାମ ଧାମ ଅଛି, ବିଲବାଡ଼ ଛୋଟ ଗରିବ ଲୋକ, ବିଲବାଡ଼ୁ ଘରେ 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 ବୁଲିକିରି ଆସିବି। ଆସିଲେ ଘରେ ଗୀତା ଭାଗବତ ଚର୍ଚ୍ଚା କରିବି। ତାପରେ ନାଟ ଆଖଡ଼ା ଲେଖିବା ଅଛି, ପିଲାମାନେ ଡାକିବେ, ଯାଇକି ଶିକ୍ଷା କରିବି, ଶିକ୍ଷା ଦିଆ କରିବି। ଆସିକି ଘରଟାରେ ଦିନ ସାରିବି, 3-4 ବର୍ଷ ମୋର ଲାଗିଥାଇଛି। ସଦାସ ରାମକୃଷ୍ଣ ରାମ ଜପ କରିବାର, ଜଗନ୍ନାଥଙ୍କୁ ଜପ କରିବାର, ଧ୍ୟାନ କରିବାର, ବସିବାର, ଏଇଠି ସବୁ କରୁଛି। ଆଉ ଗରିବ ଲୋକ, ଅଭାବୀ ଲୋକ, ଚଳିବାଟା କଷ୍ଟ, ଚଳିବାର କେମିତି, ବଞ୍ଚିବାର କେମିତି, ଜମିବାଡ଼ ଖଣ୍ଡେ ଅଳ୍ପ ଅଛି, ଅଳ୍ପ ଟଙ୍କା ଜମି ଖଣ୍ଡେ ଚାଷବାସ କରିକିରି ନଣ୍ଡଭକି ଦୁଃଖଗିରି ଦୁଃଖ କଷ୍ଟ ଏକା ଚଳିବ। ସେ ରାମ ନାମ ଜାପ କରିକି ଧ୍ୟାନ କରି କୃଷ୍ଣ ନାମ ଚର୍ଚ୍ଚା କରିକି ଏକା କାଳ ଜାପ ଗାଁ ଗାଁ ବୁଲିକି ମୋତେ ଉପହାର ମିଳେକି ତାକୁ ଧରିକି କାଳ ଯାପନ କରିକି ବଞ୍ଚିକି ଆସେ। ମୁଁ ଯଦି ଏହା ନ କରେ ମୁଁ କାଳ ବଞ୍ଚିବି କେମିତି, କାଳ ବଞ୍ଚିବି କେମିତି, ଆଉ ବଞ୍ଚିପାରିବା ମୁଁ ଅସକ୍ଷମ। ଅକ୍ଷମରେ ଯାହା ପଟା ଗାଁକୁ ଯାଏ, ପିଲାମାନଙ୍କୁ ଶିକ୍ଷା ଦିଏ, ସେମାନଙ୍କଠୁ କ'ଣ ଉପହାର ପାଇବି, ଆସିକି ତାକୁ ଧରି ଚରି ଚଳେ, ସେମାନଙ୍କୁ ଶିକ୍ଷା ଦିଏ, ଗୀତ ନାଟ କରି ପ୍ରତ୍ୟେକ ଗାଁ ମାନେ ମୋର ଯିବି ଆମନ୍ତ୍ରଣ ପତ୍ରକୁ ଦେବଜାତକମାନଙ୍କରେ, ଦେବଜାତକରେ ସେମାନେ ଫୁଲ ପୁଷ୍ପ ଦେବେ, ତାକୁ ଧରିକି ଆସିକିରି ଗାଇକିରି ପିଲାମାନଙ୍କୁ ଧରିକିରି। ବର୍ତ୍ତମାନଙ୍କୁ ଏଇ ସମୟ କ'ଣ ଆସିଲାଣି, କ'ଣ ଦାମ ହେଲାଣି, ଏ ସମ କାମ ନାମ ଗାଇବାର, ଏଇ ନାଚ ସଙ୍ଗୀତ ବିଦ୍ୟା କରିବାର ଲୋପ ହୋଇ ଆସିଲାଣି। ଆମକୁ ହଁ ଆଚ୍ଛା ରାତ୍ର ଅଧେ ତମେ ନିଜେ ଶୋଇଛି ଏ ସମୟରେ ମୋତେ କହିପାରିବିନି, ତାପରେ ଏମିତି ଭାଙ୍ଗିଗଲା, ପିଲାଟା ପାଖରେ ବସିଲା କାନ୍ଦିଲା, ତମକୁ କ'ଣ ହେଇଗଲା, କ'ଣ ହେଇଗଲା, ଖଣ୍ଡିକି ଡାକିଲା। ମୁଁ କହିଲି ବାପା କ'ଣ କ'ଣ ହେଲା, କ'ଣ ନା ତମକୁ କ'ଣ ଉଠେ ଭୁବନେଶ୍ୱର ଯିବ ଥିଲି ପଙ୍କା ବାଗରେ ମହିଳା କିଛି କହିପାରୁନି। ମୁଁ ତମର କୁହନ୍ତୁ ଚାଷୀ ଲୋକ, ଚାଷୀ ପିଲା, ମୁଁ କି ଶିକ୍ଷା କି ଦୀକ୍ଷା କି ଦେବତା ବ୍ରାହ୍ମଣ କଷ୍ଟ କରୁ, ଭୁବନେଶ୍ୱର କିଏ ଦିଲ୍ଲୀ କିଏ ମୋତେ କିଏ କହିଲା, ବାପା କିଏ ଜଣେ କହୁଛି ବୋଲି କହିଲା, ବାକି ପଡ଼ିବ ଜ୍ଞାନ ହଜିଗଲା। ସେଇଟା ମୁଁ କ'ଣ କହିବି, ସେ କହିବା କିଛି ନ କହିଛନ୍ତି ବୋଲି ବୋଲି ସେ ପାଣି ପାଣି ପିଆ ପିଏ କଲା, ଶୁଣିକି ବସିଲା, ସେ ପାଖରେ ବସିକିରି ଦୁଃଖ ସୁଖ କରି ସେ କାଳ ଯାପନ କରି ଆଜି ମଧ୍ୟ ଚଳି ଆସୁଛି। ଭଗବାନ ମୁଁ ଛାର ମନୁଷ୍ୟ, ମୋତେ ଏ ଶକ୍ତି କାହିଁକି ଦେଲି, କିଏ କଲା ଏମାନଙ୍କୁ, କିଏ ବୁଢ଼େଇଲା, କିଏ ଶିଖେଇଲା ମୋତେ କେମିତି ଆସିଲା, ଭଗବାନ ସବୁପଟରେ କହିଲେ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।